ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସାହୁ ସ୍ମାର୍ଟ କିଚେନକୁ। ଆଜି ଆମେ ବନେଇବା ଗୋଟେ ସିମ୍ପଲ ଡିଶ, ସେଟା ହଉଛି କ୍ୟାନାପେ। କ୍ୟାନାପେଟା ବିସ୍କୁଟରେ ତିଆରି ହେଇପାରିବ କିମ୍ବା ପାଉଁରୁଟିରେ ବି ତିଆରି ହେଇପାରିବ। ଆମେ ଆଜି ବନେଇବା ବିସ୍କୁଟ ଦିହରେ। ଏଇଟା ବହୁତ ସିମ୍ପଲ ଡିଶଟେ ଆଉ ବହୁତ ଟିକେ ମଡିଫାଏ ହଉଛି। ଆପଣଙ୍କ ଘରେ ପନିର ରହୁଛି, ଆଳୁ ରହୁଛି, ବିଭିନ୍ନ ପ୍ରକାର ରହୁଛି, ଭେଜିଟେବଲ, କାକୁଡି ରହୁଛି, ଟମାଟୋ ରହୁଛି, ଯୋଉ ଯେକୌଣସି ଟାଇପର ଆପଣ ତିଆରି କରିପାରିବେ। ୟାକୁ ପିଲାମାନଙ୍କୁ ଟିଫିନ ବକ୍ସରେ ବି ଦେଇ ହେଇପାରିବ। ବନ୍ଧୁ ପରିଜନ କିମ୍ବା ସାଙ୍ଗସାଥି ଆସିଲେ ଆପଣ ଦେଇପାରିବେ ମଡିଫାଏ ଟିକେ କରି। ବହୁତ ସିମ୍ପଲ ଜିନିଷଟେ ଆମେ ତିଆରି କରିବା କେମିତି ଦେଖିବା ପୂର୍ବରୁ ଆପଣ ଗୋଟେ ଆପଣଙ୍କୁ ଦେଖିବା ପୂର୍ବରୁ ଗୋଟେ କଥା କହିବା ରଖୁଛି। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଟିକେ ଦବି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ ମିଳିଯିବ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କେମିତି ତିଆରି ହଉଛି କ୍ୟାନାପେ। କ୍ୟାନାପେ ପାଇଁ ଦରକାର ହେଉଥିବା ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ସିଝା ଆଳୁ କିମ୍ବା ପନିର, ଆମର ଯେଉଁ ପନିରଟା ନେଇପାରିବେ। ତା ସହିତ କିଛି ବିସ୍କିଟ୍, ନମକିନ୍ ବିସ୍କିଟ୍, ଲୁଣିଆ ବିସ୍କୁଟ୍ ଯେଉଁଟା ଆମର ମିଳୁଛି, ସେଇଟା 50-50 ହଉ କିମ୍ବା ଅନ୍ୟ କମ୍ପାନୀର ହଉ, ନେଇପାରିବେ ଆପଣ ନମକିନ୍ ବିସ୍କିଟ୍। ପ୍ଲସ୍ ତା ସହିତ ଯଦି ବିସ୍କିଟ୍ ନ ନେବେ, ପାଉଁରୁଟି ବି ନେଇପାରିବେ। ଗୋଲ ଗୋଲ କରି କିମ୍ବା ଚାରିକଣିଆ ଏମିତି କାଟିଦେବେ। ସଜାଇବା ପାଇଁ ଫୁଲ ଆଉ ପ୍ଲସ୍ ଧନିଆ ପତ୍ର କିମ୍ବା ପିଆଜ ସଣ୍ଢାର ପତ୍ର, ଅଗ ଯେଉଁ ପତ୍ର, ଆଉ କିଛି ଟମାଟୋ କିମ୍ବା କ୍ୟାରଟ୍, କ୍ୟାପ୍ସିକମ୍, ଆଉ ସଜେଇବା ପାଇଁ ଆପଣଙ୍କର ଗୋଲମରିଚ କିମ୍ବା କଳା ଜିରା, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେଇଭଳି ନିଅନ୍ତୁ। ଚାଲନ୍ତୁ ଦେଖିବା କେମିତି ଆମେ ତିଆରି କରୁଛେ। ପ୍ରଥମେ ଆଳୁଟାକୁ ଛଡ଼େଇକିରି କ'ଣ କରିବେ, ତାକୁ ଭଲରେ ମ୍ୟାସ୍ କରିଦେବେ। ଆଉ ତା ସହିତ ଆପଣଙ୍କୁ ଦରକାର ପଡ଼ିବ ବଟର ପେପର ଏଇଟା କିମ୍ବା ଅଲଗା କୌଣସି। ଆପଣ ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ଆପଣ ପାଇପିଂ ବ୍ୟାଗ୍ ବି ୟୁଜ୍ କରିପାରିବେ। ପାଇପିଂ ବ୍ୟାଗ୍ ଯଦି ନଥିବ, ତାହେଲେ ଗୋଟେ ମୋଟା ଲେୟରର ଜରି ବି ଆସୁଛି ତାର ପାଇପିଂ ବ୍ୟାଗ୍ର, ସେଇଟା ବି ଆପଣ ନେଇପାରିବେ। ଆଳୁଟାକୁ ପ୍ରଥମେ ଛଡ଼େଇଦେବା। ଚୋପା ଛଡ଼େଇକିରି ସବୁଯାକ ତାକୁ ଦଳିଦେବା। ଚୋପା ଛଡ଼େଇଦେବା। ଏମିତି ଚୋପା ଛଡ଼େଇ ସବୁଯାକ ଦଳିଦେବା। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା? ଟିକେ ଲୁଣ ପକାଇବା। ଯେହେତୁ ଆଳୁଟା ସିଝିକିରି ଅଛି, ଲୁଣ ଟିକେ ପକାଇବା ସ୍ୱାଦ ଅନୁସାରେ। ତ ଭଲରେ ମ୍ୟାସ୍ କରିଦେବା। ଚକଟି ସାରିଲା ପରେ ପାଇପିଂ ବ୍ୟାଗରେ ଭରି ନେବା। ବର୍ତ୍ତମାନ ଆମର ଆଳୁଟା ସିଝି ଯାଇଛି, ଏ ମ୍ୟାସ୍ ହେଇଯାଇଛି। ଭଲରେ ମ୍ୟାସ୍ କରି ଆମେ ତାକୁ ରଖିଦେଇଛେ। ଆମେ ତାକୁ କ'ଣ କରିବା? ପାଇପିଂ ବ୍ୟାଗରେ ବର୍ତ୍ତମାନ ତାକୁ ଆରେଞ୍ଜ କରିଦେବା। ପାଇପିଂ ବ୍ୟାଗଟା କ'ଣ କରିବା, ନେବା କିମ୍ବା ତିଆରି କରିବା। ଏମିତି ବଟର ପେପର ନେବା, ନେଇକରି ତାକୁ ଏମିତି ପାନ ଖିଲ ମୁଡ଼ିଲା ଦେଖେ ମୁଡ଼ିଦେବା। ବହୁତ ସିମ୍ପଲ। ଏମିତି କରିଦେବେ। କରିଦେଇକି ତା ଭିତରେ ଆଳୁଟାକୁ ଭରି କରିଦେବେ। ଯେତକ ମ୍ୟାସ୍ ଆଳୁ ହେଇଛି, ସବୁ ଯାକ ଭରି କରିଦେବା। ବର୍ତ୍ତମାନ ଆମର ପ୍ଲେଟଟା ମୁଁ ସଜେଇ ଦେଇଛି। ଏଠି ବିସ୍କୁଟ ଆମେ ରଖିଦେବା। ବିସ୍କୁଟକୁ ଏମିତି ଆରେଞ୍ଜ କରିଦେବା। ଆମେ ତ ବିସ୍କୁଟକୁ ଆରେଞ୍ଜ କରିଦେଇଛେ। ବର୍ତ୍ତମାନ ଯେଉଁ ପାଇପିଂ ବ୍ୟାଗରେ ଭରା ଯାଇଛି ଆଳୁଟା, ସେଇଟାକୁ ଏଇଟା ଏଇଠୁ ଏମିତି କାଟିଦେବା। କାଟିଦେଲେ, କାଟିଦେଲା ପରେ ଦେଖିବା ପାଇପିଂ ବ୍ୟାଗରେ ଆସୁଛି ନା ନାହିଁ। ହଁ, ଆସୁଛି। ତ ଆମେ ଏଇଠି ପାଇପିଂ କରିବା। ପାଇପିଂ ଏମିତି କରିଚାଲିବା। ଆପଣ ପନିରରେ ବି କରିପାରିବେ କିମ୍ବା ଆଳୁରେ ବି କରିପାରିବେ। ଚିଜ୍ରେ ବି କରିପାରିବେ। ଏହାର ଭେଜ୍ ଭେଜ୍ ବି ହେଇପାରିବ, ନନ୍ ଭେଜ୍ ହେଇପାରିବ। ପିଲାମାନେ ବହୁତ ପ୍ରିଫର କରିବେ। ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସୁଛନ୍ତି, ସେମାନେ ବି ବହୁତ ପ୍ରିଫର କରିବେ, ଯେହେତୁ ବହୁତ ସିମ୍ପଲ ଜିନିଷ ଆଉ ବହୁତ ଆଟ୍ରାକ୍ଟିଭ ଦେଖିବା ପାଇଁ। ତାପରେ କ'ଣ କରିବା? ଗାର୍ନିସ୍ ଆମେ ଲଗେଇବା। ଦେଖନ୍ତୁ, ଗାର୍ନିସ୍ ଏମିତି କ'ଣ କରିବା, ସବୁ ଯାକ ଲଗେଇଦେବା। ଏମିତି ସବୁ ଗାର୍ନିସ୍ ଲଗେଇଦେବା। ବର୍ତ୍ତମାନ ଆମେ ତ ସବୁଥିରେ ଲଗେଇ ଦେଇଛେ, ଗାଜର ଆଉ ଯେଉଁ ଆମର ଥିଲା ଟମାଟୋ। ତାପରେ ଆମେ କଣ କରିବା, ଗୋଲମରିଚ କିମ୍ବା କଳା ଜିରା ଗୋଟେ ଗୋଟେ ଏମିତି ଦେଇଦେବା। ଏମିତି ଦେଇଦେବା। ଆମେ କଣ କରିବା, ଏମିତି ସବୁଥିରେ କଳା ଜିରା କିମ୍ବା ଗୋଲମରିଚ ଦେଇଦେବା, ଯାହାକି ରାବିଟ୍ର ଆଖି ଭଳିଆ ହେଇଯିବ, କିମ୍ବା ସ୍ପ୍ରିଙ୍କଲ୍ କରିପାରିବା ସେଥିରେ କଳା ଜିରା ଟିକେ ଟିକେ। ଆପଣଙ୍କ ଡିଜାଇନ୍ ଅନୁସାରେ ଆପଣ କରିବେ, ସେମିତି କିଛି ନାହିଁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ତାପରେ ଆମେ କଣ କରିବା, ଧନିଆ ପତ୍ର ନେଇଥିଲେ ସେ ଧନିଆ ପତ୍ରଟାକୁ ଏମିତି ଟିକେ ଟିକେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ହେଲେ ଆପଣ ଡାଇରେକ୍ଟ ଯଦି ସେମ୍ ଦେଇପାରିବେ, କିଛି ଅସୁବିଧା ନାହିଁ, ସେଇଟା ବି ହେଇପାରିବ ସେମିତି, ଆପଣଙ୍କ ଖୁସି। ବର୍ତ୍ତମାନ ଆପଣଙ୍କର କ୍ୟାନାପି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ବନ୍ଧୁବର୍ଗ କିମ୍ବା ପିଲାଙ୍କର ଟିଫିନ୍ ବକ୍ସ, ଯିଏ କୁଣିଆ ଆସୁଛନ୍ତି, ଆମେ ଦେଇପାରିବା। କାରଣ ଆମେ ସମସ୍ତେ ଏଇ ବିସ୍କୁଟ ପାଉଁରୁଟି ଖାଉଛେ, କିନ୍ତୁ ଟିକେ ଡିଫରେନ୍ସ we difference. ଦେଖୁଛନ୍ତି କିଭଳି ଭାବେ ବହୁତ ସୁନ୍ଦର ଭାବେ ହେଇଗଲା ଆପଣଙ୍କର କ୍ୟାନାପେଟା। ବହୁତ ସିମ୍ପଲ୍ ଆଉ ବହୁତ ସୁନ୍ଦର ଭାବେ ହେଇଯିବ। ଆପଣ ଏଇଭଳି ଭାବେ ତିଆରି କରନ୍ତୁ ଏବଂ ସାଙ୍ଗସାଥି, ବନ୍ଧୁବର୍ଗ, ପିଲାଙ୍କୁ ଖୁଆନ୍ତୁ, ସ୍ନାକ୍ସରେ ଖାଆନ୍ତୁ, ହାଇଟିରେ ଖାଆନ୍ତୁ, ଇଭିନିଂରେ ଟି ସହିତ ଖାଆନ୍ତୁ। ସୁନ୍ଦର ଭାବରେ ହେଇଗଲା, ଦେଖିପାରୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ହେଇଗଲା କ୍ୟାନାପେ। ଏଇଟା ବିସ୍କୁଟରେ ତିଆରି ହେଇଛି, ଆପଣ ଚାହିଁଲେ ବି ପାଉଁରୁଟିରେ କରିପାରିବେ। Thank you, enjoy. Comments ଦିଅନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, enjoy.